ନମସ୍କାର। ଆମର ଏ କାର୍ଯ୍ୟକ୍ରମ ଦେଖୁଥିବା ମୋ ପରିବାରର, ମୋର ହିତାକାଂକ୍ଷୀ ବନ୍ଧୁ, ସାଙ୍ଗ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ପବିତ୍ର ସ୍ୱାଧୀନତା ଦିବସ, 75ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଆମ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ଆଜି ଆମେ ଯେଉଁ ସବୁ ସୁବିଧା ସୁଯୋଗ ପାଇକି ମଣିଷ ଭାବରେ ଉପଭୋଗ କରୁଛେ, ଯେଉଁ ସୁବିଧା ସୁଯୋଗ କାହା ପାଇଁ? ଆମର ପୂର୍ବସୂରୀମାନେ, ଯେଉଁମାନେ କି ଦେଶର ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିଲେ ଏବଂ ଏମିତିକି ନିଜ ଜୀବନକୁ ମଧ୍ୟ ଆତ୍ମବଳି ଦେଇଛନ୍ତି ସଂଗ୍ରାମରେ ସାମିଲ ହେଇକି, ସେମାନଙ୍କର ଏହି ବଳିଦାନ ଫଳରେ ଦେଶ ସ୍ୱାଧୀନ ହେଇଛି ଏବଂ ସ୍ୱାଧୀନତା ପ୍ରାପ୍ତି ପରେ ଆମେ ଆମ ଦେଶକୁ ପରିଚାଳନା କରିକି ଆମେ ଉନ୍ନତି କରିବାରେ ଲାଗିଛେ। ଆମେ ଏହି ସୁବିଧା ସୁଯୋଗ ପାଇଛେ। ତେଣୁ ଆଜିର ଦିନରେ ଆମେ ଆମର ପୂର୍ବସୂରୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଆମର ପ୍ରଥମ କର୍ତ୍ତବ୍ୟ। ତେଣୁ ଆପଣମାନଙ୍କ ସହିତ, ସମସ୍ତଙ୍କ ସହିତ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ପୂର୍ବସୂରୀମାନଙ୍କୁ। ଆଉ ଗୋଟେ ଖୁସିର କଥା, ଆଜି ଯେମିତି ଆମେ 75ତମ ସ୍ୱାଧୀନତା ଦିବସ ପାଳନ କରୁଛେ, ମୋର ମଧ୍ୟ ଆଜି 75ତମ ଜୟନ୍ତୀ। ଅର୍ଥାତ୍ ସେଇ 1947 ଅଗଷ୍ଟ 15 ତାରିଖରେ ମୋର ଜନ୍ମ ହେଇଥିଲା। ତେଣୁ ମୋର ମଧ୍ୟ ଆଜି 75ତମ ଜୟନ୍ତୀ। ଏହି ଅବସରରେ, ଏହି ଶୁଭ ଲଗ୍ନରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମିଠା ବାଣ୍ଟିବା କଥା। ମିଠା ତ ବାଣ୍ଟି ପାରିବା ନାହିଁ, କାହିଁକିନା ଆମେ ତ ଆଉ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ହେଇଛି, ସଙ୍କଟଜନକ ପରିସ୍ଥିତି, କରୋନା ସ୍ଥିତି ହେଇଛି, କିଏ କୋଉଠି ଯିବାର ପ୍ରଶ୍ନ ଉଠୁନାହିଁ। ତେଣୁ ସ୍ନେହର ଆଶୀର୍ବାଦ ହିଁ, ସ୍ନେହର ଶୁଭେଚ୍ଛା ହିଁ ସମସ୍ତଙ୍କୁ ଜଣାଉଛି। ମୁଁ ଆଶୀର୍ବାଦ ବୋଲି ଏଇ ଶବ୍ଦଟି ପ୍ରୟୋଗ କଲି ଏଥିପାଇଁ, କାହିଁକିନା ଉଣାଧିକ ସମସ୍ତେ ପ୍ରାୟ ମୋଠୁ କମ୍ ବୟସ୍କ ହେଇଥିବେ। ହଁ, କାଁ ଭାଁ ଆଉ କେବଳ ମୋର ମୋ ନିଜ ବଡ଼ ଭାଇଙ୍କ ସ୍ତ୍ରୀ ଅଛନ୍ତି, ଭାଉଜ ଅଛନ୍ତି, ସେ ମୋତେ ଆଶୀର୍ବାଦ ଦେଇପାରିବେ ଏବଂ ଆମ ଗାଁରେ ପ୍ରମୋଦ ଭାଇନା ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ସିଏ ଦୁଇ ଜଣ ମୋତେ ଆଶୀର୍ବାଦ ଦେଇପାରିବେ। ନହେଲେ ବାକି ସମସ୍ତେ ମୁଁ ସିନିୟର ମୋଷ୍ଟ ହିସାବରେ ପଳେଇ ଆସିଲିଣି ଏବଂ ହିତାକାଂକ୍ଷୀ ବନ୍ଧୁମାନଙ୍କ ଭିତରେ ମଧ୍ୟ ମୁଁ ଟିକେ ବୟସ୍କ, କାହିଁକିନା 75 ବର୍ଷ ହେଇଗଲା। ତେଣୁ ସମସ୍ତଙ୍କୁ ଶୁଭେଚ୍ଛା ହିଁ ଜଣାଉଛି ସେମାନଙ୍କର। ତା ସହିତ ମୁଁ ଯାହା କହିଲି, ପ୍ରମୋଦ ଭାଇନା, ଭାଉଜ ଏବଂ ପଞ୍ଚବଟୀରେ ରହୁଥିବା ଭାଉଜଙ୍କ ପାଖରୁ ମୁଁ ଆଶୀର୍ବାଦ କାମନା କରୁଛି। ଏଇଠି ଆମେ ମୁଁ ଆଉ ଗୋଟେ ସ୍ମରଣ କରିବା ପାଇଁ ଚାହୁଁଛି। ଗଲା ବର୍ଷଟା, ଗୋଟିଏ ବର୍ଷ ଏତେ କାଠିକର ପାଠ ହେଇଗଲା। ମାନେ ଜୀବନରେ ଗୋଟେ ଝଡ଼ ଆସିଲେ ଯାହା ହୁଏ, ସୁନାମି ଆସିଲେ ଯାହା ହୁଏ, ସେଭଳି ପରିସ୍ଥିତି ହେଇଗଲା। କେମିତି ଦେଖନ୍ତୁ, ଗୋଟେ ଉପରେ କିନ୍ତୁ ଗୋଟେ କେମିତି ଅଘଟଣ। ମୋର ବଡ଼ ବାପାଙ୍କ ପୁଅ ଭାଇ, ସାନ ଭାଇ ସେ ସୁରେଶ, ତା ସ୍ତ୍ରୀଙ୍କର ଦେହାନ୍ତ ହେଇଯାଇଛି ଏଇ ବର୍ଷ ଭିତରେ, ଯାହା କହିବି। ଏବଂ ମୋର ନିଜ ଶଳା, ସାନ ଶଳା ସୁରେନ୍ଦ୍ର ମାଝୀ, ତା ମଧ୍ୟ ଦେହାନ୍ତ ହେଇଗଲା ଏଇ କରୋନାରେ। ସୁରେନ୍ଦ୍ରର ଦେଢ଼ ଶାଶୁ, ଦେଢ଼ ଶାଶୁ କହିଲେ ସୁରେନ୍ଦ୍ର ସ୍ତ୍ରୀର ତିନି ଭଉଣୀ ସେମାନେ। ମଝିଆ ତ ଇଏ ସାନ, ସୁରେନ୍ଦ୍ର ସ୍ତ୍ରୀ ସାନ ସବିତା ଏବଂ ତାଙ୍କର ମଝିଆ ମଝିଆ ଭଉଣୀ ହେଲେ ସଂଯୁକ୍ତା, ଯିଏକି ମୋର ସମୁଦାୟ ହେଇଛନ୍ତି, ଅର୍ଥାତ୍ ମୋର ବଡ଼ ପୁଅ ମନୋଜଙ୍କର, ମନୋଜ ତାଙ୍କର ଝିଅକୁ ବାହା ହେଇଛି ଏବଂ ତାଙ୍କ ଉପର ଭଉଣୀ ଯିଏକି ପାତ୍ରପୁରରେ ବାହା ହେଇଛନ୍ତି ସହଦେବ ପାତ୍ରଙ୍କୁ, ତାଙ୍କର ମଧ୍ୟ ଦେହାନ୍ତ ହେଇଗଲା। ଦେଖନ୍ତୁ କେତେ ମାନେ ଜଣ ପରେ ଜଣେ, ଜଣ ପରେ ଜଣେ ପ୍ରକାର। ଏବଂ ମୋର ପାଞ୍ଚ ଝିଅ ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ଶୁଣି ନିତ୍ୟଂ ମହାପାତକ ନାଶନ, ପାଞ୍ଚଟି କନ୍ୟାରତ୍ନ। ସେ ପାଞ୍ଚଟି କନ୍ୟାରତ୍ନ ଭିତରୁ ବଡ଼ ଝିଅ ତ ମମତା, ସେ କୁଇନ୍ ମିଶନ ହାଇସ୍କୁଲରେ ଟିଚର ଅଛି। ଦ୍ୱିତୀୟ ଝିଅ ସୁରଟରେ ଅଛି ମିନତି। ତୃତୀୟ ଝିଅ ମଞ୍ଜୁଶ୍ରୀ, ସେ ବାଲାଙ୍ଗୀର ସାଇଡ଼ରେ। ସେ ଏ ଦୁଇ ଜଣ ହାଉସ୍ ୱାଇଫ୍ ବି କରୁଛନ୍ତି। ତା ତଳ ଭଉଣୀ ରଶ୍ମିତା, ଯିଏକି ମହାମାୟୀ ଓମେନ୍ସ କଲେଜରେ ସେ ଲେବୋରେଟରୀ ଥିଲା। ତାଙ୍କ ରଶ୍ମିତାର ତଳ ଭଉଣୀ ରଞ୍ଜିତା, ସେ ତ ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ଟିଚର ଅଛି। ଇଏ କିନ୍ତୁ ରଶ୍ମିତା, ଯିଏକି ଓମେନ୍ସ କଲେଜରେ ଲେବୋରେଟରୀ ଅଛି ମହାମାୟୀ ଓମେନ୍ସ କଲେଜରେ, ତାର ଦେହାନ୍ତ ହେଇଗଲା ଏଇ ପିରିୟଡ଼। ଦେଖନ୍ତୁ କେତେ କଷ୍ଟ, କାନ୍ଦିବା ପାଇଁ ଆଉ ଆଖିରେ ଲୁହ ନାହିଁ। ଛାତିର କୋହ ମଧ୍ୟ ପଥର ହେଇଗଲାଣି ଛାତି। ଇଏ ସବୁ ପରେ ବାଦେ ଆଉ ଗୋଟେ ଆମକୁ ହଠାତ୍ କିନି ଶୁଣିଲି, ଆମର ମୋ ବଡ଼ ଭାଇ ଯିଏ କଟକରେ ଏଷ୍ଟାବ୍ଲିଶ୍ ହେଇଯାଇଛନ୍ତି, ତାଙ୍କ ବଡ଼ ଝିଅ ଜ୍ୟୋତ୍ସ୍ନା, ଯିଏକି ଓଲଟପୁରରେ ହସ୍ପିଟାଲରେ ସେ ଡାକ୍ତର ଅଛି ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନାର ବଡ଼ ଝିଅ ବାହା ହେଇଛି ବାଲେଶ୍ୱରରେ ଆର୍ମି ଅଫିସର ସୁଧାଂଶୁ ଶେଖର ମହାପାତ୍ର। ସିଏ ତାଙ୍କ ନିଜ କାର୍ ନିଜେ ଡ୍ରାଇଭ୍ କରିକି ଯାଉଥିଲେ, ହଠାତ୍ ଆକ୍ସିଡେଣ୍ଟ ହେଇଗଲା। ଆଶ୍ଚର୍ଯ୍ୟ, ମାନେ ଭଲ ପିଲାଟା, ଏତେ ସ୍ମାର୍ଟ ବୟ, ମାନେ ପ୍ରଶଂସା କରିବା ମାନେ ତା ଭାଷା ନାହିଁ, ଏତେ ଭଲ ପିଲା। ତାର ହଠାତ୍ କିନି ଆକ୍ସିଡେଣ୍ଟ ହେଇଗଲା। ସେ ନିଜେ ଡ୍ରାଇଭ୍ କରି ଯାଉଥିଲେ ନିଜ କାର୍। ମାସେ ପର୍ଯ୍ୟନ୍ତ ତାର ସେନ୍ସ ଆସିଲା, କିନ୍ତୁ ସମସ୍ତଙ୍କର ଆଶୀର୍ବାଦ ସ୍ନେହ ତା ପ୍ରତି ରହିଛି। ସମସ୍ତଙ୍କୁ ସେମିତି ଅଜାଡ଼ି ଦେଲେ। ମହାପ୍ରଭୁ ଜଗନ୍ନାଥ ମଧ୍ୟ କରୁଣା ଦେଲେ। ମାସକ ପରେ ତାର ସେନ୍ସ ଆସିଲା। ଏବେ ସେନ୍ସ ଆସିକି ସେ ଖା ପିଆ କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି। ଆଉ ତାଙ୍କୁ ସମୟ ଟିକେ ଲାଗିବ ଚାଲଣ କରିବା ପାଇଁ। ସେ ଯାହା ହଉ, ଭଗବାନ କରନ୍ତୁ ସେ ଶୀଘ୍ର ଆରୋଗ୍ୟ ଲାଭ କରୁ। ଏବଂ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏଇ ବର୍ଷଟା, ଏଇ ଯେଉଁ 75 ବର୍ଷ ବର୍ତ୍ତମାନ ଆରମ୍ଭ ହେଲା, ଏଇଟା କିନ୍ତୁ ଆଉ ସେଇଭଳି ଯନ୍ତ୍ରଣା ନ ଦେଉ। ଭଗବାନ ଆମକୁ ଶୁଭ ସମାଚାର ଦିଅନ୍ତୁ, ଶୁଭ ଫଳ ଆଣି ଦିଅନ୍ତୁ। ଶୁଭ ଫଳ କ'ଣ ଦେବେ? ଶୁଭ ଫଳ ଦେବେ, ମୋର ପ୍ରାର୍ଥନା। ମୋର ବଡ଼ ଝିଅ ମମତା, ତାର ଦୁଇ ପୁଅରୁ ବଡ଼ ପୁଅଟି ତ ଏମ୍ ଫାର୍ମା କରିକି ରହିଛି, ତାର ଚାକିରି ସହିତ ହେଇକି ସିଏ ସୁନାମ ଅର୍ଜନ କରୁ। ଦ୍ୱିତୀୟ ପୁଅ ଆଶିଷ, ସିଏ ଆର୍କିଟେକ୍ଚର ଇଞ୍ଜିନିୟରିଂ କରିକି ଅଛି। ସିଏ ସେମିତି ତାର ଚାକିରି ଥଇଥାନ ହେଇକି ସିଏ ମଧ୍ୟ ସେମିତି ସୁନାମ ଅର୍ଜନ କରୁ। ମୋର ଦ୍ୱିତୀୟ ଝିଅ, ଦ୍ୱିତୀୟ ଝିଅର ବଡ଼ ଝିଅ, ସିଏ ମୋ ପାଖରେ ରହିକି, ଇପ୍ସିତା, ସେ ମୋ ପାଖରେ ରହିଛି, ମେଡ଼ିକାଲ ପାଇଁ ପ୍ରିପେୟାର ହେଉଛି। ଭଗବାନ କରନ୍ତୁ ତାର ମେଡ଼ିକାଲଟା ମଧ୍ୟ ହେଇଯାଉ। ତାହେଲେ ଏ ବର୍ଷଟା ଅନ୍ତତଃ ଏତେ ଯନ୍ତ୍ରଣା ଦେଲା ଗଲା ବର୍ଷଟା, ଏ ବର୍ଷଟା ଏତିକି ମା ଆମକୁ ଏଇ ଶୁଭ ସମାଚାର ଦିଅନ୍ତୁ, ଭଲ ରେଜଲ୍ଟ ଦିଅନ୍ତୁ। ମୁଁ ଏତିକି ଆମର ଇଷ୍ଟ ଦେବୀ ତାରା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି। ମାଗୋ ତାରା ତାରିଣୀ ଗୁହାରି ଘେନ, ଚରଣେ ଶରଣ ହୋଇ କରେ ଜଣାଣ। ମାଗୋ ତାରା ତାରିଣୀ ଗୁହାରି ଘେନ, ଯେତେ ମୋର ହିତାକାଂକ୍ଷୀ ଶୁଭେଚ୍ଛୁ ଜନ, ପରହିତ ସାଥୀ କଲେ ପୁଣ୍ୟ ଅର୍ଜନ। ସମସ୍ତଙ୍କୁ ପୁଣ୍ୟ ଫଳ କର ପ୍ରଦାନ। ମାଗୋ ତାରା ତାରିଣୀ ଗୁହାରି ଘେନ, ଚରଣ ଶରଣ ହୋଇ କରେ ଜଣାଣ। ମାଗୋ ତାରା ତାରିଣୀ ଗୁହାରି ଘେନ, ଗୁହାରି ଘେନ, ଗୁହାରି ଘେନ। ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ।